ଦର୍ଶକ ବନ୍ଧୁ, ମିଷ୍ଟର ଗୁଲୁଆଙ୍କର ଫ୍ୟାନ୍ସମାନଙ୍କର ଏବେ ଚିନ୍ତା ବଢ଼ିଯାଇଛି। ସେମାନେ ଭାବୁଛନ୍ତି କି ମିଷ୍ଟର ଗୁଲୁଆ କ'ଣ ଚାହୁଁଛନ୍ତି। ଗୁଲୁଆ କହୁଥିଲେ, ବର୍ଷା ମୋତେ ଦରକାର ନାହିଁ, ସେ ବହୁତ ଚଣ୍ଡୀ, ଏଇପରିକା କହୁଥିଲା ବେଳେ ଆଜି ସକାଳେ ଅର୍ଗ୍ୟୁସ୍ ନ୍ୟୁଜ୍ରେ ବ୍ରଡକାଷ୍ଟ ମାଧ୍ୟମରେ ସେ ଜଣାଇଲେ ଯେ କି ବର୍ଷା ଯଦି ଚାହିଁବେ, ପୁନର୍ବାର ମିଷ୍ଟର ଗୁଲୁଆ ତାଙ୍କ ସହିତ ଘର ସଂସାର କରିବେ, ତାଙ୍କର ସ୍ୱାମୀ ହେବା ପାଇଁ ଚାହୁଁଛନ୍ତି ସବୁଦିନ ପାଇଁ ବୋଲି ମିଷ୍ଟର ଗୁଲୁଆ ବ୍ରଡକାଷ୍ଟ ମାଧ୍ୟମରେ କହିଲେ। ତ କେତେବେଳେ କହୁଥିଲେ କି ନା, ମୁଁ ବର୍ଷା ସହିତ ଆଉ ରହିବି ନାହିଁ, ମୁଁ ଆଉ ରହିପାରିବି ନାହିଁ, ରହିବା ପାଇଁ ଚାହୁଁନାହିଁ, କିନ୍ତୁ ଆଜି ବର୍ତ୍ତମାନ କହୁଛନ୍ତି କି ନାଇଁ, ମୁଁ ବର୍ଷା ସହିତ ରହିବା ପାଇଁ ଚାହୁଁଛି। ଏଇଭଳି ଭାବରେ ସେ ବ୍ରଡକାଷ୍ଟରେ ମଧ୍ୟ କହିଥିଲେ ଏବଂ ଆଜି ସନ୍ଧ୍ୟାବେଳେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ସେ ଗୋଟେ ପୁରୁଣା ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛନ୍ତି, ଯେଉଁଥିରେ କି ସେମାନେ ଏକ୍ସରସାଇଜ୍ କରିବା ସମୟରେ ଗୋଟେ ମଜାକ ମସ୍ତିରେ 2 ଜଣ ପୂର୍ବରୁ ଡ୍ୟାନ୍ସ କରିଥିବାର ଗୋଟେ ଭିଡ଼ିଓଟି ସେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଅପଲୋଡ଼ କରିଛନ୍ତି। ତ ସେଇ ଇନଷ୍ଟାଗ୍ରାମର କମେଣ୍ଟ ବକ୍ସରେ ତାଙ୍କର ଫ୍ୟାନ୍ସ ମାନେ ପଚାରୁଛନ୍ତି କି ମିଷ୍ଟର ଗୁଲୁଆ, ଆପଣ କ'ଣ ଚାହୁଁଛନ୍ତି? କେତେବେଳେ କହୁଥିଲେ କି ନାଇଁ, ବର୍ଷା ମୋତେ ଭଲ ଲାଗୁନି, ମୁଁ ବର୍ଷାକୁ ଛାଡ଼ିଦେବି, ତ ଏବେ ବର୍ତ୍ତମାନ ଆସିକି ଇନଷ୍ଟାଗ୍ରାମରେ ଏଇପରିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସତରେ ଆପଣ ଆକ୍ଚୁଆଲିରେ ଗୋଟେ ନିହାତି ଭାବରେ କମେଡ଼ିଆନ୍। ଆପଣ ପରଦାରେ କମେଡ଼ି କରୁଥିଲେ, କିନ୍ତୁ ଏବେ ରିଅଲ୍ ଲାଇଫ୍ରେ ମଧ୍ୟ ଆପଣ କମେଡ଼ି କରୁଛନ୍ତି। ଏପଟେ ଆପଣଙ୍କର ବିବାଦ ଚାଲିଛି, କୋର୍ଟରେ କେସ୍ ଚାଲିଛି, କିନ୍ତୁ ଏପଟେ ଆସିକି ଆପଣ କମେଡ଼ି କରୁଛନ୍ତି, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ କମେଡ଼ି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆପଣଙ୍କ ମନରେ କ'ଣ ଅଛି? ଏବେ ବର୍ଷା ମ୍ୟାଡ଼ାମ୍ କୁଆଡ଼େ ଗଲେ? ସେ ଆସିକି କିଛି ରିପ୍ଲାଏ ଦିଅନ୍ତୁ। ବର୍ତ୍ତମାନ ବର୍ଷାଙ୍କୁ ଗୁଲୁଆ କହୁଛନ୍ତି ଯେ ସେ ରହିବା ପାଇଁ ଚାହୁଁଛନ୍ତି। କ'ଣ ବର୍ଷା ମ୍ୟାଡ଼ାମ୍ କ'ଣ ରହିବା ପାଇଁ ଚାହୁଁଛନ୍ତି ପୁଣି ଆଉ ଥରେ ଗୁଲୁଆଙ୍କ ସହିତ?